ତେଜିଲା ମହିଳା ସାମ୍ବାଦିକଙ୍କୁ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱରରେ ଗତ ଶନିବାର ରାତିରେ ଅର୍ଗସ୍ ଟିଭିର ସାମ୍ବାଦିକା ସ୍ୱାତି ଜେନାଙ୍କୁ ହୋଇଥିବା ଆକ୍ରମଣର ପ୍ରତିବାଦ କରିଛନ୍ତି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସେହିଭଳି ସ୍ୱାତି ଜେନା ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମାରକ ପତ୍ର ରାଜ୍ୟପାଳ ପ୍ରଫେସର ଗଂଶିଲାଲଙ୍କୁ ଭେଟି ଆଜି ସକାଳେ ପ୍ରଦାନ କରିଛନ୍ତି। ତା ସହିତ ଯୋଉ ଗଣମାଧ୍ୟମ ପ୍ରତିନିଧି ସ୍ୱାତି ଜେନାଙ୍କୁ ସପୋର୍ଟ କରିଛନ୍ତି, ସ୍ୱାତି ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ରାଜ୍ୟ ସରକାର ନାରୀ ସୁରକ୍ଷାର ଡିମ୍ଡିମ ପିଟୁଥିବା ବେଳେ ଆଜି ଜଣେ ନାରୀ ନ୍ୟାୟ ଭିକ୍ଷାରେ ରାଜରାସ୍ତାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।